ନମସ୍କାର ଦର୍ଶକ ବନ୍ଧୁ, କେଉଁ ଯାତ୍ରା ହେରୋନି କେତେ ପାଠ ପଢ଼ିଛନ୍ତି ଆସନ୍ତୁ ଜାଣିବା ଆଜିର ଭିଡ଼ିଓରେ। ରାଧା ପ୍ଲସ୍ ଟୁ। ପିଙ୍କି ପ୍ଲସ୍ ଟୁ। ସୀମା ପ୍ଲସ୍ ଥ୍ରୀ। ସୋନାଲି ପ୍ଲସ୍ ଟୁ। ବାସନ୍ତୀ ବାରିକ ମେଟ୍ରିକ। ମାମା ନବମ। କବିତା ଭୂୟାଁ ମେଟ୍ରିକ। ଟିକି ପ୍ଲସ୍ ଟୁ। କାବେରୀ ମେଟ୍ରିକ। ମନ୍ଦାକିନୀ ସପ୍ତମ। ରୀନା ମେଟ୍ରିକ। ଟିକିନା ପଞ୍ଚମ। ଚିନ୍ମୟୀ ପ୍ଲସ୍ ଥ୍ରୀ। ପୂର୍ଣ୍ଣିମା ଗ୍ରାଜୁଏସନ୍। ନମିତା ମେଟ୍ରିକ। ମାମା ପଞ୍ଚମ। ରୀନା ପଣ୍ଡା ସପ୍ତମ। ମାମା ମେଟ୍ରିକ। ବିନି ପ୍ଲସ୍ ଟୁ। ଜୁଲି ପଣ୍ଡା ସପ୍ତମ ଏବଂ ମାମୁନି ପ୍ଲସ୍ ଟୁ।